ମହାପ୍ରସାଦର ମାନ୍ୟତା ଦେବା ପାଇଁ ପୁନର୍ବାର ମା ବିମଳାଙ୍କ ପାଖରେ ଲାଗି କରାଯାଏ, ଏହା ପଛରେ ଗୋଟିଏ ପୌରାଣିକ କଥା ରହିଛି। ନମସ୍କାର, ଜୟ ଶ୍ରୀଜଗନ୍ନାଥ। ଓଡ଼ିଶା ଡିଲେଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ମହାପ୍ରସାଦ ପଛରେ ଥିବା ପୌରାଣିକ କଥା ଜାଣିବା। ଶ୍ରୀଜଗନ୍ନାଥଙ୍କ ପାଖରେ ହେଉଥିବା ଭୋଗକୁ ମହାପ୍ରସାଦର ମାନ୍ୟତା ଦେବା ପାଇଁ ପୁନର୍ବାର ମା ବିମଳାଙ୍କ ପାଖରେ ଲାଗି କରାଯାଏ, ଏହା ପଛରେ ଗୋଟିଏ ପୌରାଣିକ କଥା ରହିଛି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି, ତାହେଲେ ଜାଣିପାରିବେ ଯେ ମହାପ୍ରସାଦ ବିଷୟରେ ସମ୍ପୂର୍ଣ୍ଣ ପୌରାଣିକ କଥା। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଥରେ ଦେବଶ୍ରୀ ନାରଦ ବୈକୁଣ୍ଠପୁରରେ ପହଞ୍ଚି ଶ୍ରୀ ବିଷ୍ଣୁଙ୍କ ପ୍ରସାଦ ପାଇବା ପାଇଁ ଇଚ୍ଛୁକ ହେଲେ। ବୈକୁଣ୍ଠପୁରକୁ ଯାଇ ଦେବଶ୍ରୀ ନାରଦ ନିଜ ମନ କଥା ମହାଲକ୍ଷ୍ମୀ ଠାକୁରାଣୀଙ୍କ ଆଗରେ କହିଦେଲେ, କିନ୍ତୁ ମହାଲକ୍ଷ୍ମୀ ଦେବଶ୍ରୀ ନାରଦଙ୍କ କଥା ଶୁଣି ଚିନ୍ତିତ ହୋଇଗଲେ ଏବଂ ଦେବଶ୍ରୀ ନାରଦଙ୍କୁ ତାଙ୍କ ପ୍ରସାଦ ଦେବା ପାଇଁ ମନା କରିଦେଲେ। କାରଣ ନାରାୟଣଙ୍କ ବିନା ଅନୁମତିରେ ପ୍ରସାଦ ଦେଇପାରିବେ ନାହିଁ ବୋଲି ମହାଲକ୍ଷ୍ମୀ କହିଦେଲେ। ସେଥିଯୋଗୁଁ ମହାଲକ୍ଷ୍ମୀ ଦେବଶ୍ରୀ ନାରଦଙ୍କୁ ପ୍ରସାଦ ଦେବା ପାଇଁ ମନା କରିଦେଲେ। ଦିନେ ମହାଲକ୍ଷ୍ମୀ ବିଷ୍ଣୁଙ୍କ ପ୍ରସାଦ ସେବନ କରିବା ସମୟରେ ଦେବଶ୍ରୀ ନାରଦଙ୍କୁ ପ୍ରସାଦର ବାସ୍ନା ତାଙ୍କ ନାକରେ ବାଜିଗଲା। ପ୍ରସାଦର ବାସ୍ନାରେ ଦେବଶ୍ରୀ ନାରଦ ଆଉ ସମ୍ଭାଳି ପାରିଲେ ନାହିଁ, କାହିଁକି ନା ପ୍ରଭୁଙ୍କ ପ୍ରସାଦ ମାଧ୍ୟମରେ ଅପାର କରୁଣା। କୈବଲ୍ୟ ପାଇବା ପାଇଁ ଯେଉଁଠି ବ୍ରହ୍ମା ଶଙ୍କର ଆଦି ଦେବତାମାନେ ଇଚ୍ଛା କରନ୍ତି, ତ ଦେବଶ୍ରୀ ନାରଦ କିପରି ଲୋଭ ସମ୍ଭାଳି ପାରିବେ। ଦିନେ ନାରଦ ମନେ ମନେ ସ୍ଥିର କଲେ ଯେ ମୁଁ ଯେମିତି ବି ହେଉନା କାହିଁକି କଳେ ବଳେ କୌଶଳେ ବିଷ୍ଣୁଙ୍କର ପ୍ରସାଦ ସେବନ କରିବି। ଦିନେ ଦେବଶ୍ରୀ ନାରଦ ମହାଲକ୍ଷ୍ମୀଙ୍କ ପାଖକୁ ଏକ ପରିଚାରିକା ବେଶରେ ଆସି ଲକ୍ଷ୍ମୀ ସାଆନ୍ତାଣୀଙ୍କ ପାଖରେ ଚାକିରିଟିଏ କଲେ ଏବଂ ବୈକୁଣ୍ଠପୁରରେ ଓଳେଇବା ଠାରୁ ଆରମ୍ଭ କରି ବାସନ ମାଜିବା ପର୍ଯ୍ୟନ୍ତ ସବୁ କାମ କରିବାରେ ଲାଗିଲେ। ବହୁତ ଆନନ୍ଦରେ ହୃଦୟର ସହିତ ସେବା କରୁଥିଲେ। 12 ବର୍ଷ ପର୍ଯ୍ୟନ୍ତ ଦେବଶ୍ରୀ ନାରଦ ଏକ ପରିଚାରିକା ପରି କାମ କରୁଥିଲେ। ମହାଲକ୍ଷ୍ମୀ ନାରଦଙ୍କ କାମରେ ପ୍ରସନ୍ନ ହୋଇ ଦେବଶ୍ରୀ ନାରଦଙ୍କୁ ବର ମାଗିବା ପାଇଁ କହିଲେ, ତୁମେ 12 ବର୍ଷ ପର୍ଯ୍ୟନ୍ତ ମୋର ବହୁତ ସେବା କଲ, ତୁମକୁ ଯାହା ଇଚ୍ଛା ସେହି ବର ମାଗ। ଦେବଶ୍ରୀ ନାରଦ ତ ବହୁତ ବୁଦ୍ଧିମାନ, ତା ସାଙ୍ଗରେ ପ୍ରସାଦ ପାଇବାର ବହୁତ ଆଶା ଥିଲା। ଦେବଶ୍ରୀ ନାରଦ କହିଲେ, ହେ ମାତା ଲକ୍ଷ୍ମୀ, ମୁଁ ତ ବର ମାଗିବା ପାଇଁ ଇଚ୍ଛୁକ, କିନ୍ତୁ ତୁମେ ମୋତେ ବଚନ ଦିଅ, ମୁଁ ତୁମକୁ ଯାହା ମାଗିବି ତୁମେ ମୋତେ ନିଶ୍ଚୟ ଦେବ, ମନା କରିବ ନାହିଁ। ମହାଲକ୍ଷ୍ମୀ ନାରଦଙ୍କ କଥାରେ ରାଜି ହୋଇଗଲେ। କହିଲେ, ଦେବଶ୍ରୀ ନାରଦ, ମାଗ ଯାହା ତୁମର ଇଚ୍ଛା ମାଗ, କାରଣ ମୁଁ ତୁମ ଉପରେ ବହୁତ ପ୍ରସନ୍ନ ଅଛି, କାହିଁକି ନା 12 ବର୍ଷ ପର୍ଯ୍ୟନ୍ତ ତୁମେ ମୋର ବହୁତ ସେବା କରିଛ। ମାତା ଲକ୍ଷ୍ମୀଙ୍କ ଏହିପରି କଥା ଶୁଣି ନାରଦ କହିଲେ, ମାତା, ପ୍ରକୃତରେ ଯଦି ମୋତେ ବର ଦେବାକୁ ଚାହୁଁଛ ତାହେଲେ ମୋତେ ନାରାୟଣଙ୍କର ପ୍ରସାଦ ଦିଅନ୍ତୁ, ମୁଁ ଆଉ ସମ୍ଭାଳି ପାରୁନି ପ୍ରସାଦର ବାସ୍ନାରେ। ଏହି କଥା ଶୁଣି ମାତା ଲକ୍ଷ୍ମୀ ମନ ଦୁଃଖରେ କହିଲେ, ଦେବଶ୍ରୀ ନାରଦ, ତୁମେ ଆଉ କେଉଁ ବର ମାଗିବ ମାଗ, ମୁଁ ତୁମକୁ ନାରାୟଣଙ୍କ ପ୍ରସାଦ ଦେଇପାରିବି ନାହିଁ। ଦେବଶ୍ରୀ ନାରଦ ବି ବହୁତ ଚାଲାକ୍। ଦେବଶ୍ରୀ କହିଲେ, ମାତା ଲକ୍ଷ୍ମୀ, ପ୍ରକୃତରେ ଯଦି ବର ଦେବାକୁ ଚାହୁଁଛନ୍ତି ତ ମୋତେ ପ୍ରସାଦ ଦିଅନ୍ତୁ, ନାରାୟଣଙ୍କ ପ୍ରସାଦ ଦିଅନ୍ତୁ। ଏହି କଥା ଶୁଣି ମାତା ଲକ୍ଷ୍ମୀ କହିଲେ, ପ୍ରକୃତରେ ମୋତେ ମୋ ସ୍ୱାମୀ ନାରାୟଣ କଥା ଦେଇଛନ୍ତି ଯେ ମୋ ପ୍ରସାଦ କାହାରିକୁ ବି ଦେବନି, ମୁଁ କେମିତି ନାରାୟଣଙ୍କ ପ୍ରସାଦ ତୁମକୁ ଦେବି, କେମିତି ମୋ ସ୍ୱାମୀଙ୍କ ଆଦେଶକୁ ଭାଙ୍ଗିପାରିବି, ତୁମେ କୁହ ନାରଦ ମୁନି। ଦେବଶ୍ରୀ ନାରଦ ବି ବହୁତ ଚାଲାକ୍। ମାତା ଲକ୍ଷ୍ମୀଙ୍କୁ କହିଲେ, ମାତା ଲକ୍ଷ୍ମୀ, ଆପଣ ତ ମୋତେ କଥା ଦେଇଥିଲେ ଯେ ମୁଁ ଯାହା ବି ବର ମାଗିବି ମୋତେ ଦେବେ। ନାରଦ ମୁନିଙ୍କ କଥା ଶୁଣି ମାତା ଲକ୍ଷ୍ମୀ ଚିନ୍ତାରେ ପଡ଼ିଗଲେ। ଗୋଟେ ପଟେ ସ୍ୱାମୀଙ୍କ ଆଜ୍ଞା, ଆଉ ଗୋଟେ ପଟେ ନାରଦ ମୁନିଙ୍କୁ ଦେଇଥିବା ବଚନ। କିଛି ସମୟ ପରେ ମାତା ଲକ୍ଷ୍ମୀ ନାରାୟଣଙ୍କ ପାଖକୁ ପ୍ରସାଦ ନେଇକି ଗଲେ। ନାରାୟଣଙ୍କ ବହୁତ ସେବା କଲେ, ପ୍ରତିଦିନ ଯେମିତି ସେବା କରିସାରିବା ପରେ ପ୍ରସାଦ ପରଶୁଥିଲେ ସେଦିନ ବି ପ୍ରସାଦ ପରଶିଥିଲେ, କିନ୍ତୁ ସବୁଦିନେ ଯେଉଁ ହସ ଥିଲା ମୁହଁରେ ସେଦିନ ସେହି ହସ ନଥିଲା, ବହୁତ ଚିନ୍ତିତ ଚିନ୍ତିତ ଦେଖାଯାଉଥିଲେ। ପ୍ରଭୁ ନାରାୟଣ ମାତା ଲକ୍ଷ୍ମୀଙ୍କୁ ଦେଖି ଜାଣିପାରିଲେ ଯେ ମାତା ଲକ୍ଷ୍ମୀ କୌଣସି କାରଣରୁ ଚିନ୍ତିତ ଅଛନ୍ତି। ମାତା ଲକ୍ଷ୍ମୀଙ୍କୁ ବହୁତ ଆଦରର ସହିତ ପଚାରିଲେ, ଲକ୍ଷ୍ମୀ, ତୁମର କ'ଣ ହୋଇଛି ଆଜି, କାହିଁକି ଏତେ ମନ ଦୁଃଖରେ ଚିନ୍ତାରେ ରହିଛ। ନାରାୟଣଙ୍କ କଥା ଶୁଣି ମାତା ଲକ୍ଷ୍ମୀ ନାରାୟଣଙ୍କ ଗୋଡ଼ ତଳେ ପଡ଼ି କାନ୍ଦିବାକୁ ଲାଗିଲେ। ସବୁ କଥା ନାରାୟଣଙ୍କ ଆଗରେ କହିଲେ। ଦେବଶ୍ରୀ ନାରଦଙ୍କ ସମ୍ପୂର୍ଣ୍ଣ କଥା ଜଣାଇଲେ। ସମ୍ପୂର୍ଣ୍ଣ କଥା ପ୍ରଭୁ ନାରାୟଣ ଶୁଣିସାରିବା ପରେ ଭଗବାନ ନାରାୟଣ ମାତା ଲକ୍ଷ୍ମୀଙ୍କୁ ଆଶ୍ୱାସନା ଦେଇ କହିଲେ, ମୁଁ ଯେଉଁ ଆଦେଶ ଦେଇଥିଲି ଆଜି ଦିନଟି ତୁମ ପାଇଁ ସେଇ ଆଦେଶରୁ ମୁକ୍ତି କରୁଛି।
ମୋ ପ୍ରସାଦ ଦେବଶ୍ରୀ ନାରଦଙ୍କୁ ଦେଇପାରିବ, କାହିଁକି ନା ତୁମେ ନାରଦଙ୍କୁ କଥା ଦେଇଥିଲ। କିନ୍ତୁ ଗୋଟେ କଥା ମନେ ରଖିଥିବ, ତୁମେ ଯେତେବେଳେ ଦେବଶ୍ରୀ ନାରଦଙ୍କୁ ମୋ ପ୍ରସାଦ ଦେବ, ମୁଁ ଯେମିତି ଜାଣିପାରିବି ନାହିଁ। ନାରାୟଣଙ୍କ କଥା ଶୁଣି ମାତା ଲକ୍ଷ୍ମୀଙ୍କୁ ବହୁତ ଆନନ୍ଦ ଲାଗିଲା, ଆଉ ଚିନ୍ତାରୁ ମଧ୍ୟ ମୁକ୍ତି ମିଳିଲା। ନାରାୟଣ ଯେତେବେଳେ ଗାଢ଼ ନିଦରେ ଶୋଇଗଲେ, ମାତା ଲକ୍ଷ୍ମୀ ବହୁତ ଚାଲାକିରେ ଧୀରେ ଧୀରେ ପ୍ରସାଦକୁ ଆଣି ଦେବଶ୍ରୀ ନାରଦଙ୍କ ପାଖରେ ପହଞ୍ଚିଗଲେ। ମାତା ଲକ୍ଷ୍ମୀଙ୍କ ହାତରେ ପ୍ରସାଦ ଦେଖି ନାରଦ ମୁନି ଏତେ ଖୁସି ହୋଇଗଲେ, ମାତା ଲକ୍ଷ୍ମୀଙ୍କୁ କହିଲେ, ମାତା ମୋ ଜୀବନର ଆଜି ସବୁଠାରୁ ଖୁସିର ଦିନ, କାହିଁକି ନା ମୁଁ ନାରାୟଣଙ୍କ ପ୍ରସାଦ ସେବନ କରିବି। ନାରଦ ମୁନି ପ୍ରସାଦ ପାଇବା ପରେ ମନ ଖୁସିରେ ହରି ନାମ ବଡ଼ ପାଟିରେ ଜପି ଜପି ଗଲେ। ନାରାୟଣ ନାରାୟଣ ବହୁତ ବଡ଼ ପାଟିରେ ଉଚ୍ଚାରଣ କଲେ। ନାରାୟଣ ନାରାୟଣ ଉଚ୍ଚାରଣ କରି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଗଲେ। ଏମିତି ହେଇ ଶେଷରେ କୈଳାସ ପର୍ବତରେ ପହଞ୍ଚିଗଲେ। ଭଗବାନ ଶିବ ନାରଦ ମୁନିଙ୍କ ଏମିତି ଖୁସି ହେବା ଦେଖି, ନାଚିବା ଦେଖି କାରଣ ପଚାରିଲେ। ଦେବଶ୍ରୀ ନାରଦ, ମୁଁ ଜାଣେ ତୁମେ ପ୍ରତିଦିନ ହରିନାମ ଜପ କର, ନାରାୟଣ ନାରାୟଣ, କିନ୍ତୁ ଆଜିର ଜପ ଦେଖି ମୋତେ ଲାଗୁଛି ତୁମ ମନ ବହୁତ ଆନନ୍ଦ ଅଛି, ଖୁସିର କାରଣ କୁହ। ଦେବଶ୍ରୀ ନାରଦ କହିଲେ, ହେ ମହାଦେବ, ଆଜି ମୁଁ ନାରାୟଣଙ୍କ ଦୁର୍ଲଭ ପ୍ରସାଦ ପାଇଲି। ପ୍ରସାଦ ସେବନ କରି ମୋତେ ଏତେ ଆନନ୍ଦ ଲାଗିଲା, ମୁଁ ନିଜେ ବି ଜାଣିପାରୁନି ମୁଁ କ'ଣ କରୁଛି। ମୋ ପାଟିରେ ନାରାୟଣଙ୍କ ନାମ ଜପ କରିବାକୁ ମୋତେ ଅତ୍ୟନ୍ତ ଖୁସି ଲାଗୁଛି। ଏ କଥା ଶୁଣି ଭଗବାନ ଶିବ ବହୁତ ଖୁସି ହେଲେ, ଆଉ ନାରଦ ମୁନିଙ୍କ ହାତ ଯୋଡ଼ି କହିଲେ, ହେ ନାରଦ, ତୁମେ ବହୁତ ଭାଗ୍ୟବାନ, ତୁମକୁ ଭଗବାନ ନାରାୟଣଙ୍କ ପ୍ରସାଦ ମିଳିଲା, ତୁମେ ମୋ ପାଇଁ ପ୍ରସାଦ ଟିକିଏ ଆଣିଛ। ନାରଦ ମନ ଦୁଃଖ କଲେ ଯେ ମୁଁ ସବୁ ପ୍ରସାଦ ଖାଇଦେଲି, ମହାଦେବଙ୍କ ପାଇଁ ଟିକିଏ ଆଣିଥିଲେ ହୁଅନ୍ତା। ମନେ ମନେ ନାରଦ ମୁନି ଏଇ କଥା ଭାବିଲେ, କିନ୍ତୁ ମୁଁ ତ ବହୁତ କଷ୍ଟରେ ପ୍ରସାଦ ପାଇଲି। ଏ କଥା ଭାବି ହାତ ଯୋଡ଼ି ମହାଦେବଙ୍କ ପାଖରେ ମୁଣ୍ଡକୁ ନୁଆଇ ଠିଆ ହୋଇ ପିଲେ, ମହାଦେବଙ୍କୁ କ'ଣ ଉତ୍ତର ଦେବି। ଭାବୁ ଭାବୁ ନାରଦ ମୁନି ଦେଖିଲେ ନିଜର କାଣି ଆଙ୍ଗୁଠିରେ ଗୋଟିଏ ଦାନା ପ୍ରସାଦ ଲାଗିଥିଲା। ନାରଦ ମୁନିଙ୍କ ଗୋଟିଏ ଦାନା ପ୍ରସାଦ ଦେଖି ବହୁତ ଖୁସି ଲାଗିଲା। ମହାଦେବଙ୍କୁ ନାରଦ ମୁନି କହିଲେ, ମହାଦେବ ମୁଁ ଆପଣଙ୍କ ପାଇଁ ବି ପ୍ରସାଦ ଆଣିଛି, ଦେଖନ୍ତୁ ଗୋଟେ ଦାନା ହଉ ପଛକେ ମୁଁ ଆପଣଙ୍କ ପାଇଁ ପ୍ରସାଦ ନେଇକି ଆସିଛି। ଭଗବାନ ଶିବ ମହାପ୍ରସାଦକୁ ଦେଖି ବହୁତ ଆନନ୍ଦିତ ହେଲେ, ଆଗ୍ରହରେ ପ୍ରସାଦ ସେବନ କଲେ। ଯେମିତି ପ୍ରସାଦ ମହାଦେବ ପାଟିରେ ପକାଇଛନ୍ତି, ମହାଦେବ ଆନନ୍ଦରେ ଶିବ ତାଣ୍ଡବ କରିବାକୁ ଲାଗିଲେ। ମହାଦେବଙ୍କ ନୃତ୍ୟରେ ପୃଥିବୀ ଥରିବାକୁ ଲାଗିଲା, ସତରେ ଯେମିତି ଭୂମିକମ୍ପ ହୋଇଯିବ। ମହାଦେବଙ୍କ ନୃତ୍ୟରେ ସମସ୍ତ ଦେବା ଓ ଦେବତାମାନେ ଡରିଗଲେ, ଶିବଙ୍କ ସାମ୍ନାକୁ ଯିବା ପାଇଁ କିଏ ବି ସାହସ କରିପାରିଲେନି। ସେଥିପାଇଁ ମାତା ପାର୍ବତୀଙ୍କ ପାଖକୁ ଦେବୀ ଓ ଦେବତାମାନେ ଆସି ମାତା ପାର୍ବତୀଙ୍କୁ ପ୍ରାର୍ଥନା କରି କହିଲେ, ଭଗବାନ ଶିବଙ୍କୁ ଆପଣ ଶାନ୍ତ କରାନ୍ତୁ, ନଥିଲେ ପୁରା ବ୍ରହ୍ମାଣ୍ଡ ନାଶ ହୋଇଯିବ। ଦେବତାଙ୍କ କଥାରେ ମାତା ପାର୍ବତୀ ମହାଦେବଙ୍କ ପାଖକୁ ଗଲେ। ଅଳ୍ପ ସମୟ ପରେ ମହାଦେବ ଯେତେବେଳେ ତାଙ୍କ ବାହ୍ୟ ଚେତନାକୁ ଆସିଲେ, ମାତା ପାର୍ବତୀ ପ୍ରାର୍ଥନା କରି କହିଲେ, ସ୍ୱାମୀ ଆପଣଙ୍କର କ'ଣ ହୋଇଥିଲା, ଏତେ ଦିବ୍ୟ ଭାବରେ ନୃତ୍ୟ କରୁଥିଲେ, ନୃତ୍ୟର କାରଣ କହିବେ କି ମୋତେ। ମାତା ପାର୍ବତୀଙ୍କ ପ୍ରଶ୍ନ ଶୁଣିବା ପରେ ମହାଦେବ କହିଲେ, ପ୍ରଭୁ ବିଷ୍ଣୁଙ୍କ ମହାପ୍ରସାଦ ପାଇବା ପରେ ମୋତେ ଆନନ୍ଦ ଲାଗିଲା, ଆଉ ମୁଁ ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲି। ଏ କଥା ଶୁଣି ମାତା ପାର୍ବତୀ ବି ପ୍ରସାଦ ପାଇବାର ଲାଳସାରେ ମହାଦେବଙ୍କୁ ପଚାରିଲେ, ତାହେଲେ ତୁମେ ମୋ ପାଇଁ ବି ମହାପ୍ରସାଦ ରଖିଥିବ। ଏ କଥା ଶୁଣି ପ୍ରଭୁ ଶିବ ଚୁପ୍ ହୋଇଗଲେ, କାରଣ ମହାଦେବ ଭାବିଲେ, ମୁଁ ତ ଏତେ କଷ୍ଟରେ ପ୍ରସାଦ ପାଇଥିଲି, ଆଉ ମାତା ପାର୍ବତୀଙ୍କ ପାଇଁ ଗୋଟେ ଦାନା ପ୍ରସାଦରୁ ପାର୍ବତୀଙ୍କ ପାଇଁ କେମିତି ରଖିଥାନ୍ତି। ଏ କଥା ଜାଣିସାରିବା ପରେ ମାତା ପାର୍ବତୀ ପ୍ରସାଦ ରଖିନାହାନ୍ତି ମହାଦେବ ମାତାଙ୍କ ପାଇଁ ବହୁତ କ୍ରୋଧିତ ହୋଇଗଲେ, ଏବଂ ମାତା ପାର୍ବତୀଙ୍କ କ୍ରୋଧର ଜ୍ୱାଳାରେ ସମଗ୍ର ବ୍ରହ୍ମାଣ୍ଡ ଜଳିବାକୁ ଲାଗିଲା। ଏହି ପରିସ୍ଥିତିକୁ ଦେଖି ସମସ୍ତ ଦେବୀ ଓ ଦେବତା ଋଷିମାନେ ବୁଝିଗଲେ ଯେ ଅଳ୍ପ ସମୟ ଭିତରେ ସବୁ ଜଳି ନଷ୍ଟ ହୋଇଯିବ। ତାପରେ ସମସ୍ତ ଦେବୀ ଓ ଦେବତାମାନେ ବ୍ରହ୍ମାଙ୍କ ସାଙ୍ଗରେ ବୈକୁଣ୍ଠପୁରକୁ ଗଲେ। ବୈକୁଣ୍ଠପୁରରେ ଭଗବାନ ବିଷ୍ଣୁଙ୍କ ସାମ୍ନାରେ ସବୁ ପରିସ୍ଥିତି ବିଷୟରେ କହିଲେ। ଭଗବାନ ବିଷ୍ଣୁ ସମସ୍ତ ଘଟଣା ଶୁଣିସାରିବା ପରେ ସେହି କ୍ଷଣି କୈଳାସ ପର୍ବତକୁ ଯାଇ ମାତା ପାର୍ବତୀଙ୍କୁ କହିଲେ, ତୁମେ ଯେତେ ପ୍ରସାଦ ପାଇବାକୁ ଚାହୁଁଛ ତୁମକୁ ମିଳିବ, କିନ୍ତୁ ତୁମେ ପ୍ରଥମେ ଶାନ୍ତ ହୋଇଯାଅ, ନଥିଲେ ତୁମର ସବୁ ସନ୍ତାନମାନଙ୍କର ବିନାଶ ହୋଇଯିବ। ଭଗବାନ ବିଷ୍ଣୁଙ୍କ କଥାରେ ମାତା ପାର୍ବତୀ ଶାନ୍ତ ହୋଇଗଲେ ଏବଂ ଭଗବାନ ନାରାୟଣଙ୍କୁ କହିଲେ, ଆପଣ ଯଦି ମୋତେ କେବଳ ପ୍ରସାଦ ଦେବେ ତାହେଲେ ମୁଁ ଶାନ୍ତ ହେବି ନାହିଁ।
କୃପା କରି ବ୍ରହ୍ମାଣ୍ଡର ପ୍ରତ୍ୟେକ ବ୍ୟକ୍ତି, ଦେବତା ଏବଂ ସମସ୍ତ ପ୍ରାଣୀ ପ୍ରସାଦ ପାଇପାରିବେ। ଏ କଥା ଶୁଣି ଭଗବାନ ଶ୍ରୀ ନାରାୟଣ ହସିକି କହିଲେ, ତଥାସ୍ତୁ, ହେ ଦେବୀ ପାର୍ବତୀ, ମୁଁ ତୁମର ଏହି ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ମୁଁ ନୀଳାଞ୍ଚଳ ଧାମରେ ପ୍ରକଟ ହେବି। ମୋ ମନ୍ଦିର ମୋ ପ୍ରସାଦ ପାଇଁ ସମସ୍ତେ ଜାଣିବେ। ମୋ ମୁଖ୍ୟ ମନ୍ଦିର ପ୍ରାଙ୍ଗଣରେ ତୁମ ମନ୍ଦିର ରହିବ। ପ୍ରଥମେ ମୋ ପ୍ରସାଦ ତୁମ ପାଖରେ ଭୋଗ ଲାଗିବ, ତାପରେ ସମସ୍ତ ଭକ୍ତମାନଙ୍କ ପାଖରେ ବଣ୍ଟା ହେବ। ଏବଂ ମହାଦେବ ତୁମକୁ ମହାପ୍ରସାଦ ନ ଦେଇ ନିଜେ ପ୍ରସାଦ ସେବନ କରିଥିବାରୁ ମହାଦେବଙ୍କ ମନ୍ଦିର ମୁଖ୍ୟ ମନ୍ଦିରର ପ୍ରାଙ୍ଗଣରୁ ବାହାରେ ରହିବ। ସେବେଠାରୁ ଭଗବାନ ଶ୍ରୀହରି ନାରାୟଣ ପୁରୁଷୋତ୍ତମ ଧାମ ବା ଶଙ୍ଖକ୍ଷେତ୍ର ପୁରୀ ଧାମରେ ରହିଲେ। ମାତା ପାର୍ବତୀ ବିମଳାଙ୍କ ନାମରେ ନାମିତ ହେଲେ। ମୁଖ୍ୟ ଜଗନ୍ନାଥ ମନ୍ଦିର ପାଖରେ ମା ବିମଳା ମନ୍ଦିର। ଶ୍ରୀ ଜଗନ୍ନାଥଙ୍କୁ ଭୋଗ ଲାଗିବା ପରେ ପ୍ରଥମେ ବିମଳା ଦେବୀଙ୍କୁ ଅର୍ପଣ କରାଯାଏ, ତାପରେ ଭକ୍ତମାନଙ୍କ ପାଖକୁ ଯାଏ ମହାପ୍ରସାଦ ରୂପରେ। ଏହି କାରଣରୁ ପ୍ରଥମେ ଜଗନ୍ନାଥଙ୍କୁ ଭୋଗ ଲଗାଇବା ପରେ ସର୍ବପ୍ରଥମେ ଦେବୀ ବିମଳାଙ୍କୁ ଅର୍ଥାତ୍ ମାତା ପାର୍ବତୀଙ୍କ ମନ୍ଦିରରେ ଅର୍ପଣ କରାଯାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରସାଦ ବିଷୟରେ ତ ଜାଣିଲେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ, ଆଉ କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ, ଆଉ ଚ୍ୟାନେଲରେ ଯଦି କିଏ ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିବେ, ଯାହାଦ୍ୱାରା କି ଯେବେ ବି ମୁଁ ଏମିତିଆ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ କେଉଁ ଟପିକ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରିବେ। ତ ରହୁଛି, ପୁଣି ଏମିତିଆ ଭିଡ଼ିଓ ମୁଁ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।